ଧରାକୁ ଆସିଛି ମୋବାଇଲ ଯନ୍ତ୍ର। ଯନ୍ତ୍ର ନୁହେଁ, ସିଏ ଯାଦୁର ମନ୍ତ୍ର। ପୁଅ ଝିଅ ସବୁ ଗଲେଣି ସରି, ଡର ଭୟ ଲଜ୍ଜା ଦେଲେ ପାଶୋରି। ବାପା ମା ଆଉ ଦରକାର ନାହିଁ, ଭୁଲି ଗଲେ ସବୁ ମୋବାଇଲ ପାଇଁ। ମା ନୀତି କାନ୍ଦେ ଠାକୁର ଘରେ, ଝିଅ ଗପୁଥାଏ ବାଡ଼ ମୂଳରେ। ମା ଭାବୁଛି ମୋ ଝିଅ ପଢୁଛି, ଝିଅ ମୋବାଇଲ ଧରି ହଁ ମାରୁଛି। କ୍ଲାସ ନମ୍ବର ରଖୁଛି ଲାଷ୍ଟ, କିନ୍ତୁ ମେସେଜ ଲେଖିବାର ସୁପର ଫାଷ୍ଟ। ଖାଇବାକୁ ନାହିଁ ପେଜ ତୋରାଣି, ଝିଅ ପଇସା ସାରୁଛି ଭାଉଚର କିଣି। ବାପା ଭାବୁଛି ପୁଅ ଡକ୍ଟର ହବ, ନହେଲେ ହଇବ ଇଞ୍ଜିନିୟର, ନହେଲେ ଛୋଟିଆ ଚାକିରି କରିବ, ହୋଇବ ପୋଷ୍ଟ ପିଅନ। କିନ୍ତୁ ପୁଅ କହୁଛି ମୁଁ ହେବି ଲଭ୍ ମାଷ୍ଟର। ମୋବାଇଲ ତ ମୋର ସାକ୍ଷାତ ଈଶ୍ୱର, ବାପା ମାକୁ ଗୁଲି ମାର। ସ୍ତ୍ରୀ ଖୋଜୁନାହିଁ ଆଉ ସ୍ୱାମୀକୁ, ସ୍ତ୍ରୀ ଖୋଜୁନାହିଁ ଆଉ ସ୍ୱାମୀକୁ, ମୁହୂର୍ତ୍ତେ ଛାଡୁନି ମୋବାଇଲକୁ। ମୋବାଇଲ ଥିଲେ ହାତରେ ତାର, ଭୁଲି ଯାଏ ସିଏ ଘରେ ସଂସାର। ଛୋଟିଆ ଯନ୍ତ୍ର ଏ ନୁହେଁ ଭାଇ, ସବୁ ଭଲ ଗୁଣ ଦିଏ ସେ ଖାଇ। ତେଣୁ ଭାଇ ଭଉଣୀ ହୁଅ ସାବଧାନ, ନହେଲେ ଗିଳିବ ମୋବାଇଲ ଶୈତାନ। ବର୍ତ୍ତମାନ ଦୁନିଆରେ ମୋବାଇଲକୁ ବର୍ତ୍ତମାନ ଜେନେରେସନ୍ କେଉଁଭଳି ଭାବରେ ଡିମେରିଟ୍ ଭାବରେ ୟୁଜ୍ କରୁଛନ୍ତି, ସେଇ ଡିମେରିଟ୍କୁ ନେଇ ମୁଁ ଗୋଟିଏ କବିତାଟିଏ ଲେଖିଥିଲି। ଆଉ ଏହି କବିତାଟି ମୋ ଚ୍ୟାନେଲ୍ ସାହାଯ୍ୟରେ ଆପଣଙ୍କ ଠାରେ ପରିପ୍ରକାଶ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ କବିତାଟି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଜରିଆରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।